ବିଜେପିକୁ ଦିଲ୍ଲୀରୁ ଦୂରେଇ ରଖିବାକୁ କଂଗ୍ରେସର ଗେମ୍ ପ୍ଲାନ୍, ନିଜେ ନହେଲେ ମେଣ୍ଟ ସହଯୋଗୀଙ୍କୁ ପ୍ରଧାନମନ୍ତ୍ରୀ ପଦ ଦେବାକୁ ପ୍ରସ୍ତୁତ, ସମର୍ଥନ ପାଇଁ ରାଜ୍ୟ ସ୍ୱାର୍ଥ କଥା ଦୋହରାଇଲା ବିଜେଡି, ବିଜେପି କହିଲା ଦରକାର ପଡ଼ିବନି ବାହାର ସମର୍ଥନ। କେନ୍ଦ୍ର ବିପର୍ଯ୍ୟୟ ପାଣ୍ଠି ଅନୁଦାନ କମାଇବା ପ୍ରସଙ୍ଗ, ବିଜେଡିର ଅଭିଯୋଗ, ବିପର୍ଯ୍ୟୟ ପ୍ରଣବଣ ରାଜ୍ୟ ଉପରେ ବଢ଼ିଲା ଆର୍ଥିକ ବୋଝ, ବିଜେପିର ଜବାବ ବିଫଳତା ଘୋଡ଼ାଇବାକୁ ପ୍ରୟାସ, କଂଗ୍ରେସ କହିଲା ମିଲେ ଭଗତ ସରକାର। ବାତ୍ୟା ପରେ ସଂକ୍ରମଣ ବ୍ୟାପିବା ଆଶଙ୍କା, ପୁରୀ ଖୋର୍ଦ୍ଧା ଓ କଟକରେ ଜାରି ରହିବ ରେଡ୍ ଫ୍ଲାଗ୍ ହେଲ୍ଥ ଆଲର୍ଟ, ଫୋକସରେ ପୁରୀର 6 ବ୍ଲକ, ଚାଲିଛି ସଫେଇ।